ଦିନରାତି ପରିଶ୍ରମ ଚାଲିଛି, ହେଲେ ପାରିଶ୍ରମିକ ନାହିଁ। ମହାମାରୀ ଛଡ଼ାଇ ଦେଇଛି ରୋଜଗାର। ଆସୁଛି ପାର୍ବଣର ଋତୁ, ଏଥିପାଇଁ ମୂର୍ତ୍ତି ତିଆରିରେ ଲାଗି ପଡ଼ିଛନ୍ତି କାରିଗର। ହାତର ଜାଦୁରେ ଜୀବନ୍ତ ହେଉଛି ମୂର୍ତ୍ତି, ହେଲେ ସବୁ ପରିଶ୍ରମରେ ପାଣି ପଡ଼ିଯାଇଛି। କାରଣ କରୋନା କଟକଣା ପାଇଁ ମଣ୍ଡପରେ ଏଥର ଗଣେଶ ପୂଜା ବନ୍ଦ। ମଣ୍ଡପ ପାଇଁ ବଡ଼ ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର କରି ବର୍ଷ ସାରା ଚଳୁଥିବା ମୂର୍ତ୍ତି କାରିଗରମାନେ ଏବେ ଛୋଟ ମୂର୍ତ୍ତି ତିଆରି କରୁଛନ୍ତି। ମୂର୍ତ୍ତି ବିକ୍ରି ବେଶୀ ନଥିବା ବେଳେ ଜଗତସିଂହପୁର ବହୁ କାରିଗର ଏବେ ଘରେ ହାତ ବାନ୍ଧି ବସିଛନ୍ତି। ଏହି ଛୋଟ ମୂର୍ତ୍ତି ବିକ୍ରିରେ ଯାହା ହେବ ସେଥିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିବ ବୋଲି କହିଛନ୍ତି ମୂର୍ତ୍ତି କାରିଗର। ଛୋଟ ଛୋଟ ମୂର୍ତ୍ତି ଯାହା କରିକିରି ଚଳୁଛୁ, ଆଉ ବଡ଼ ମୂର୍ତ୍ତି ତ କରିବା ପାଇଁ ନିର୍ଦ୍ଦେଶ ନାହିଁ। ଆଉ ଏଇ କରୋନା ଅସୁବିଧା ଯୋଗୁରୁ, ଆଉ କଟକଣା ଯୋଗୁରୁ ଏଇ ଛୋଟ ଛୋଟ ମୂର୍ତ୍ତି ବି କରିବା ପାଇଁ ଡର ମାଡ଼ୁଛୁ, କାଳେ କେତେବେଳେ ଲକଡାଉନ୍ ହେଇଯିବ, ବିକ୍ରି ହେବ କି ନାହିଁ, ଆଉ ସେଇ ଯୋଗୁଁ ଡର ଡରିକି ଦୁଇଟା କରିବା କଥା। ବେପାର ପୁରା ବନ୍ଦ, ଆଉ କେମିତି ଚଳିବୁ କ'ଣ କରିବୁ ସେଇଟା ତ ଭାରି କଷ୍ଟ ହେଇଗଲାଣି। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରନ୍ତେ, ଚାରି ପାଞ୍ଚ ଜଣ ପିଲା କାମ କରନ୍ତେ, ଏ ବର୍ଷ ତ କିଛି ନାହିଁ, ରୋଜଗାର ତ ବନ୍ଦ ହେଇଗଲା। ସେହିପରି ସମ୍ବଲପୁର ଜିଲ୍ଲାରେ ମଧ୍ୟ ଗଣେଶ ମୂର୍ତ୍ତି କାରିଗର ବହୁ ପ୍ରଭାବିତ ହୋଇଛନ୍ତି। ଆସନ୍ତା 22ରେ ଗଣେଶ ଚତୁର୍ଥୀ, ଚାରିଆଡ଼େ ଉତ୍ସବ ମୁଖରିତ ହୋଇପଡ଼େ ଗଣେଶ ପୂଜା ଆସିଲେ। ହେଲେ ଚଳିତ ବର୍ଷ ମହାମାରୀ ସବୁକିଛି ଓଲଟ ପାଲଟ କରିଦେଇଛି। କୁଚିଣ୍ଡାର ଅନେକ କାରିଗର ମୂର୍ତ୍ତି ତିଆରି କରି ଦୁଇ ପଇସା ଅର୍ଥ ଉପାର୍ଜନ କରିଥାନ୍ତି, କିନ୍ତୁ କୋଭିଡ କଟକଣା ଯୋଗୁଁ ବଡ଼ ମୂର୍ତ୍ତି ପାଇଁ ଅର୍ଡର ଆସୁନାହିଁ। ମାତ୍ର 30% କାରିଗର ମୂର୍ତ୍ତି ପ୍ରସ୍ତୁତ କରୁଥିବା ବେଳେ ସେତକ ମଧ୍ୟ ବେପାର ନାହିଁ। ବହୁତ ମୂର୍ତ୍ତି ମାନେ ହେବା କଥା, ଏକଦମ କମ୍ ମୂର୍ତ୍ତି ହେଇଛି, ବଡ଼ ମୂର୍ତ୍ତି ବି ଆସୁନାହିଁ। ଆଉ ଛୋଟିଆ ଛୋଟିଆ ଯେଉଁ ମୂର୍ତ୍ତି କରିଛୁ ବି ସେଟାକୁ କୌଣସି ମାନେ ଗ୍ରାହକ କି କଷ୍ଟମର ବି କେହି ଆସୁନାହାନ୍ତି ଅର୍ଡ଼ର ଦେବା ଲାଗି। ଆଉ କରିଛୁ ସବୁ ମୂର୍ତ୍ତି ଏମିତି ପଡ଼ି ରହିଛି, ତା'ପରେ ଇଆଡ଼େ ବର୍ଷା ବି ହେଉଛି, ଶୁଖି ପାରୁନାହିଁ। ଯେତିକି ବି ହେଇଛି ଅର୍ଡ଼ର ତ ଆସୁନି, ଆମେ ବହୁତ ଚିନ୍ତାରେ ମାନେ ପଡ଼ିଛୁ, ମୂର୍ତ୍ତି ବିକ୍ରି ହେବ ବୋଲି ଆଶା ବି ଲାଗୁନି। କରୋନା ଲାଗି ଆମେ ଏ ବର୍ଷ ମୂର୍ତ୍ତି ବନେଇ ପାରିନି, ଶହ ଶହ ମୂର୍ତ୍ତି ଅର୍ଡ଼ର ଆସି ଏ ବର୍ଷ ଗୋଟେ ବି ଅର୍ଡ଼ର ଆସିନି। ଛୋଟ ଛୋଟ ମୂର୍ତ୍ତି ଯେନ୍ଟା ବନେଇଛୁ 50-100 ବନେଇଛ ବନା ହେଇଛି, ବଡ଼ ବଡ଼ ମୂର୍ତ୍ତି କିଛି ଅର୍ଡ଼ର ଆସିନି। ପୂଜା ଗୁଡ଼ାକ ସେମାନେ ଷ୍ଟ୍ରିକ୍ଟଲି ବନ୍ଦ ନ କରିକି ମାନେ ଯାତ୍ରା ମହୋତ୍ସବକୁ ବନ୍ଦ କରନ୍ତୁ, କିନ୍ତୁ ପୂଜାଟାକୁ ହେବାକୁ ଦିଅନ୍ତୁ, ଯଦ୍ୱାରା କି ମୂର୍ତ୍ତି କାରିଗର ମିନିମମ୍ ତାର ଅର୍ଥ ଜିରୋ ନହେଇ ଶୂନ ନହେଇକି କିଛି ଗୋଟେ ଅର୍ଥ କମାଣି ତାର ହେଉ। ତା ବାହାରେ ମୂର୍ତ୍ତି କାରିଗରମାନଙ୍କର ଏହି ଆର୍ଥିକ ସ୍ଥିତି ଅବସ୍ଥାକୁ ଦେଖି ସରକାର ତାଙ୍କ ନିଜ ତରଫରୁ କିଛି ଆର୍ଥିକ ପ୍ୟାକେଜ୍ ଯଦି ଘୋଷଣା କରନ୍ତି, ତାହେଲେ ସେମାନେ ବହୁତ ଉପକୃତ ହୋଇପାରନ୍ତି। ଭୂତାଣୁ ଦେଶର ଅର୍ଥନୀତି ଦୋହଲାଇ ଦେଇଥିବା ବେଳେ ଗରିବଙ୍କ ପେଟରୁ ମଧ୍ୟ ଦାନା ଛଡ଼ାଇ ନେଇଛି। କୁଚିଣ୍ଡାରେ ମୂର୍ତ୍ତି ତିଆରି କରି ଦୁଇ ପଇସା ରୋଜଗାର କରିପାରୁଥିବା ମୂର୍ତ୍ତି କାରିଗର ଏବେ କରୋନା ପାଇଁ ଦୁଇ ପଇସା ରୋଜଗାର କରିବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ କିଛି ସାହାଯ୍ୟ ଯୋଗାଇ ଦେବାକୁ ମୂର୍ତ୍ତି କାରିଗର ନିବେଦନ କରିଛନ୍ତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସୌମ୍ୟରଞ୍ଜନ ଧଳ ଓ ଜଗତସିଂହପୁରରୁ ମାନସ ରଞ୍ଜନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।